ओम नमो भगवते वासुदेवाय। एकविंशोऽध्याय भक्तियोग तत्वज्ञान कथन। उद्धवाच। उद्धव कृष्ण मुख चाहि बोलई शिरे कर देई, भोनाथ देव तोर बाणी विधि निषेध मार्गे भणी, कर्तव्य कर्मे गुण देई निषेध दोष उपजई, स्वर्ग नरक बेनि मार्गे उपनिषद ब्रह्म भागे, कर्म साधन्ति नाना मते अन्ते गमन्ति बेनि पथे, ए वेद जगते ईश्वर संसारे चक्रे मूलाधार, ए वेद सर्वभूते आखि बाह्य अंतर कर्म साखी, जे मार्गे गुण दोष सार एणे न तुटई संसार, तो मुख मुहि पूर्वे शुणी ए कथा मान परिमाणी, संशय कली भ्रम चिते भोनाथ कह मो अग्रते, एमन्ते उद्धव वचन शुणी कहन्ति भगवान। श्री भगवान वाच। उद्धव एबे एक चित्ते शुण, जे जोग लोक परित्राण, उद्धव एक चित्ते शुण, जे जोग लोक परित्राण, भक्ति कर्म ज्ञान घेनी एमन्ते जोग मार्ग तिनी, ए तिनी पथ अन्य मते उपाय न देखी जगते, ए कथा शुण मन देई उत्तम शिष्य एहा कही, ए तिनी जोग तोर आगे शुण कहिबा वेद भागे, कर्मर फल त्याग करी विष्णुर भावे चित्त धरी, दीन बंचई दृढ़ भावे से अधिकारी ज्ञान जोगे, जाहार काम भोग चिते निवृत्ति नोहे कदाचिते, ताहार कर्म जोग सार वेद निर्मित ए संसार, विषयर सुजार चिते वैराग्य संभवे किंचिते, ताहाकु बोली ज्ञान जोगी निर्लेप ज्ञाने सुख भोगी, मुंजाकु करई सदय ताहार महाभाग्योदय, मो नाम श्रवण कीर्तने श्रद्धा उपजे जार मने, ताबत वेद अधिकारे कर्म करिब ए संसारे, ए तिनी जोग विरतोते कहिले स्वकर्म उचिते, स्वधर्मे स्वभाव जुकते यज्ञादि कर्म करे जेते, से कर्म फल आशा तेजे केवल मो चरण भजे, उद्धव रहे से निश्चिन्ते न गमे दुख सुख पथे, स्वर्ग संपदे आशा नाही नरके पड़ी बसे काहीं, मो भाव रहे जे निश्चिन्ते कुकर्म न भजे ताचिते, मोहि बसई तार अंगे सकल सिद्धि बेनि संगे, उद्धव चिते अनुमान एमो विशुद्ध तत्व ज्ञान, एणु ए स्वर्गवासी जने नृत्य चिन्तन्ति अनुमाने, भारत भूमि मध्ये जाई मनुष्य देह आम्भे पाई, भक्ति जोगे अनुक्षणे भजिबु श्रीकृष्ण चरणे, नरक बासी एहि मते नृत्य चिन्तन्ति हृदगते, दुर्लभ मनुष्य शरीर नरक निस्तारण द्वार, आम्भे पाइबु ताहा काहीं पूर्वे अर्जिला पुण्य नाही, एमन्ते स्वर्ग नरके थाई नृत्य चिन्तन्ति चिते ध्याई, कर्म साधन तार नाही एणु बांछन्ति नर देही, मनुष्य साधि कर्म जोग स्वर्ग नरक बेनि भोग, ए बोल बुझी बुध जने
ଏବେନି ଦେଖନ୍ତି ସମାନେ। ସଂସାର ଈଶ୍ୱରଙ୍କ ମାୟା, ନୃତ୍ୟ ଚିନ୍ତନ୍ତି ହୃଦେ ତାହା। ସ୍ୱର୍ଗ ନରକ ବେନି ପଥ, କେବେ ହେଁ ନ କରିବ ଚିତ। ମନୁଷ୍ୟ ଦେହେ ମୂଢ଼ ନର, ଅଜ୍ଞାନେ ଭ୍ରମଇ ସଂସାର। ଯେବେ ମନୁଷ୍ୟ ଦେହ ପାଇ, ଆତ୍ମାର ଗତି ନ ଜାଣଇ। ବିଷୟ ସଙ୍ଗେ ଯାର ଆସ, ସେ ଦେହେ ପ୍ରୟୋଜନ କିସ। ଯେ ଦେହ ନରକ ନିପାତେ, ତାହା ନଇଛି କଦାଚିତେ। ଏଣୁ ଏ ନର ଦେହ ପାଇ, ଯାବତ ମୃତ୍ୟୁ ନ ଘଟଇ। ତାବତ ଜ୍ଞାନ ବୈରାଗ୍ୟ, ମୋର ଭକତି ଯୋଗ ମାର୍ଗେ। ତାବତ ଜ୍ଞାନ ବୈରାଗ୍ୟେ, ମୋର ଭକତି ଯୋଗ ମାର୍ଗେ। ବେଗେ ମରଣ ମୁଖୁତର, ମନୁଷ୍ୟ ଦେହ ନୋହେ ଚିର। ଏ ଦେହ ସର୍ବସିଦ୍ଧି ହେତୁ, ସଂସାର ଭବ ସିନ୍ଧୁ ସେତୁ। ଏ ଦେହ ବୃକ୍ଷେ ହଂସ ବସେ, ଅଜ୍ଞାନେ ଲୋଭ ଫଳ ଆସେ। ବୃକ୍ଷ ଆବରି ଯମଦୂତେ, ଅମୋଘ ଖଡ୍ଗ ଘେନି ହସ୍ତେ। ରାତ୍ର ଦିବସ କାଟି ବଳେ, ବୃକ୍ଷ ଉପାଡ଼ନ୍ତି ସମୂଳେ। ଏଣୁ ଏ ବୃକ୍ଷେ ହଂସ ପକ୍ଷୀ, ଯମ କିଙ୍କର ଘାତେ ଲକ୍ଷୀ। ଏ ଫଳ ଲୋଭ ଛାଡ଼ି ମନେ, ସୁଜ୍ଞାନୀ ନିଜ ସୁଖ ପୁଣେ। ରାତ୍ର ଦିବସେ ଯମଦୂତେ, ଆୟୁଷ ହରନ୍ତି ନିରତେ। ଏ ବୋଲ ବୁଝି ବୁଧ ନରେ, ଆକୁଳ କଳ୍ପିତ ଅନ୍ତରେ। ଏ ଦେହ ଧର୍ମ ଦୂର କରି, ଅଜ୍ଞାନ ଚେଷ୍ଟା ପରିହରି। ଶାନ୍ତି ଶିକ୍ଷାଦି ପୂର୍ବ ଜ୍ଞାନେ, ନିତ୍ୟ ନିର୍ଗୁଣ ଆତ୍ମା ଧ୍ୟାନେ। ସର୍ବ ଶରୀର ମଧ୍ୟେ ସାର, ଦୁର୍ଲଭ ମନ କଳେବର। ସୁଲଭ ନାଭ ରୂପ ଘଟେ, ବନ୍ଧନ ଭବ ସିନ୍ଧୁ ତଟେ। ଏ ନାବେ ଗୁରୁ କର୍ଣ୍ଣଧାର, ମୋହି ଅନୁକୂଳ ସମୀର। ଏମନ୍ତ ନାବ ଥାଉ କୂଳେ, ଯେ ବାନ ତରେ ଭବ ଜଳେ। ସେ ନର ହୀନ ମୂଢ଼ ମତି, ତାହାକୁ ବୋଲି ଆତ୍ମଘାତୀ। ସଂସାର କୂପେ ଯେ ପତିତ, ଦୁର୍ଲଭ ଦେହୁଁ ଯେ ବଞ୍ଚିତ। ଏଣୁ ନିବର୍ତ୍ତ ପରିପ୍ରାଣୀ, ସର୍ବ ବିଷୟ ପରିମାଣୀ। ଅଭ୍ୟାସ ବଳେ ଅନ୍ତର୍ଗତେ, ମନ ରୁନ୍ଧିବ ଦୃଢ଼ ଚିତ୍ତେ। ଏ ମନ ସ୍ୱଭାବେ ଚଞ୍ଚଳ, କେବେ ହେଁ ନ ରହେ ନିଶ୍ଚଳ। ପବନ ଗତି ଅନୁରୁଦ୍ଧେ, ସମ ସାଧନ ଦୃଢ଼ ବନ୍ଧେ। ପବନ ଦ୍ୱାରେ ମନ ଥୋଇ, ଆସନ ଦୃଢ଼ ବନ୍ଧେ ଦେଇ। ଅଭ୍ୟାସେ ବଶ ହୁଅନ୍ତି ତାର, ପ୍ରାଣ ଇନ୍ଦ୍ରିୟ ଅହଙ୍କାର। ଚଞ୍ଚଳ ମନ ଏକ କରି, ସାଧନ ତତ୍ତ୍ୱ ଗୁଣ ଧରି। ପରମ ଯୋଗ ଏ ସାଧନ, ଅଭ୍ୟାସେ ମନ ନିରୋଧନ। ଚଞ୍ଚଳ ତୁରଙ୍ଗ ଯେ ଶନେ, କ୍ରମେ ସୁସାଧ୍ୟ ଦିନେ ଦିନେ। ଅଳପ ଅଳପ ଅଭ୍ୟାସେ, ମନ ପବନ ସ୍ଥାପି ବସେ। ନିଶ୍ଚିନ୍ତେ ରହେ ଦେହ ବହି, ସଂସାର ସାକ୍ଷୀ ପ୍ରାୟ ହୋଇ। ଦେଖନ୍ତୁ ଜନ୍ତୁଙ୍କ ମରଣ, ଏ ଭବ ସାଗର ତାରଣ। ପ୍ରସନ୍ନ ହୁଏ ଯେବେ ମନ, ଅସତ୍ୟ ଦେଖେ ତ୍ରିଭୁବନ। ଗୁରୁ ବଚନ ମନ ସ୍ଥିର, ବିଷୟ ବୈରାଗ୍ୟ ଯାହାର। ନିରତେ ନିଷ୍ଠେ ସ୍ଥିର ମନା, କର୍ମେ ଖଣ୍ଡଇ ଦୁର୍ବାସନା। ସଂକଳ୍ପେ ତୁଟେ ନିରବଧି, ସମାଧି ଯୋଗ ପଥ ସିଦ୍ଧି। ମନକୁ ତତ୍ତ୍ୱ ଜ୍ଞାନେ ଆଣି, ଭକତି ଯୋଗ ପରିମାଣି। ମୋ ରୂପ କରି ଉପାସନା, କୀର୍ତ୍ତନ ଅର୍ଚ୍ଚନା ବନ୍ଦନା।
ମନ ସଂଯମ କରି ହୃଦେ ଆନନ୍ଦ ଦିଏ ମୋର ପାଦେ। ଆନନ୍ଦେ ଭ୍ରମଇ ଶୟଳେ ଦେଶନେ ଦୁଷ୍ଟ ସଙ୍ଗ ମେଳେ। ଯେବେ ନିନ୍ଦିତ କର୍ମ କରେ ସେ ପାପ ମୋର ଧ୍ୟାନେ ହରେ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧାଉ ପୂଜେ ଯାର ମନେ। ନିର୍ଦ୍ୱନ୍ଦେ ସର୍ବକର୍ମ ତେଜେ କେବଳ ଦୃଢ଼େ ମୋତେ ଭଜେ। ସଂକଳ୍ପ ଭୋଗ ଦୁଃଖମୟେ ଯାହା ଛାଡ଼ନ୍ତେ ସୁଖ ହୁଏ। ଯେବେ ମିଳିବ ଅକସ୍ମାତେ ଆନନ୍ଦେ ସମର୍ପିବ ମୋତେ। ପୀରତି କରି ମୋ ଚରଣେ ଭାବେ ଭଜିବ ଅନୁକ୍ଷଣେ। ମୋ ଦୃଢ଼ ଭକତି ସମାଜେ ମୁଁ ତାଙ୍କ ହୃଦୟ ପଙ୍କଜେ। ବସଇ କାମ ଦୂର କରି ନିର୍ମଳ ଜ୍ୟୋତି ରୂପ ଧରି। କାମ ନ ରହେ ତାଙ୍କ ଦେହେ ସଂସାରୁ ତରେ ସେ ଉପାଏ। ଯେବେ ସକଳ ଭୂତେକେ ମୁଁ ବସିଥିଲା ପ୍ରାୟ ଦେଖେ। ସକଳ ଗ୍ରନ୍ଥ ତାର ହୃଦେ ମୁହିଁ ଖଣ୍ଡଇ ଅପ୍ରମାଦେ। ସକଳ କର୍ମ ତତ୍କ୍ଷଣେ ଦହଇ ମୋହର ସ୍ମରଣେ। ଏଭାବେ ବୁଝି ନିରବଧି ଯତ୍ନେ ଭକତି ଯୋଗ ସାଧି। ଏଣୁ ଭକତି ଯୋଗ ଯେତେ ସେ ଯୋଗୀ ଭଜେ ଦୃଢ଼ ଚିତେ। ସେ ମହାଶୟ ଏ ଜଗତେ ଜ୍ଞାନେ ବୈରାଗ୍ୟ ଅନୁମତେ। ଏଣୁ ସଂସାରେ ଯୋଗୀ ଜନେ ନିର୍ମାଣ ପଦ ଉପାଦାନେ। ଜ୍ଞାନେ ବୈରାଗ୍ୟ ଦୂର କରି ମୋର ଭକତି ଅନୁସରି। ସର୍ବ ସଂଶୟ ନାଶ କରି ମାୟା ସଂସାରୁ ଯାନ୍ତି ତରି। ଏଣୁ ଭକତି ମୋର ବେଗେ କଳ୍ପଇ ସ୍ୱର୍ଗ ଅପବର୍ଗେ। ତାର ଅଧିକ ବାଞ୍ଛା ଯେତେ ତା ପାଦେ ଖଟନ୍ତି ସମସ୍ତେ। ଏଣୁ ମୋ ଭାବ ଯେ ଜାଣଇ ତାର କଳ୍ପନା ଆଉ କାହିଁ। ମୁହିଁ ସମ୍ପଦ ଦେଲେ ତାରେ ତକ୍ଷଣେ ଦୂରେ ପରିହରେ। ସକଳ ଭାବେ ସେ ଉଦାର ସୁନିରପେକ୍ଷ ଜ୍ଞାନ ତାର। ଏଣୁ ନିଷ୍କାମ ଯାର ଗତି ସେ ଲୋଭେ ଏକାନ୍ତ ଭକତି। ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର। ସଂସାର ନାହିଁ ଗୁଣ ଦୋଷ ଯେ ପ୍ରାଣୀ ମୋହର ବିଶ୍ୱାସ। ଏଣୁ ଭକତି ଯୋଗ ମତେ ସେ ପ୍ରାଣୀ ଆଶ୍ରେ କରେ ମୋତେ। ସର୍ବ ସଂକଳ୍ପ ତାର ମିଳେ ସେ ମୋତେ ଭଜଇ ନିଶ୍ଚଳେ। ଏଣୁ ମୁଁ ତୋହର ବଚନେ ଜ୍ଞାନ ବୈରାଗ୍ୟ ଅନୁମାନେ। କହିଲି ଭକତି ଲକ୍ଷଣ ଉଦ୍ଧବ ସାବଧାନେ ଶୁଣ। ପାମର ହୀନ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ। ଯାହା କହିଲା ଜନହିତେ ଶୁଣ ସୁଜନେ ଏକଚିତେ। ଉଦ୍ଧବ ମାଧବ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟ ସଂହିତାୟା 82 ଏକାଦଶ ସ୍କନ୍ଧେ ଭକ୍ତିଯୋଗ ତତ୍ତ୍ୱଜ୍ଞାନଗନ୍ଧନମ୍ ନାମ एकविंशोऽध्यायः। ଓಂ ନମୋ ଭଗବତେ ବାସୁଦେବାୟ।